ସଂଖ୍ୟା ଗୁଡ଼ିକ ଆଗକୁ ବା ଫର୍ୱାର୍ଡ଼ ଏବଂ ପଛକୁ ବା ବ୍ୟାକ୍ୱାର୍ଡ଼ ଗଣନା କରିବାର ମନେ ଛୁଆ ଉଦାହରଣ ନମସ୍କାର ପିଲାମାନେ ପୂର୍ବ ଭିଡ଼ିଓରେ ତୁମେ ଦେଖିଲ ଆଗକୁ ଯିବା ବା ଫର୍ୱାର୍ଡ଼ ଏବଂ ପଛକୁ ଫେରିବା ବା ବ୍ୟାକ୍ୱାର୍ଡ଼ କ'ଣ ସଂଖ୍ୟା ଗୁଡ଼ିକ ଗୋଟିଏ ପାଦ ଆଗକୁ ବା ୱାନ୍ ଷ୍ଟେପ୍ ଫର୍ୱାର୍ଡ଼ ଆଉ ଗୋଟିଏ ପାଦ ପଛକୁ ବା ୱାନ୍ ଷ୍ଟେପ୍ ବ୍ୟାକ୍ୱାର୍ଡ଼ ଗଣିବା ଏହି ଭିଡ଼ିଓରେ ଆମେ ସଂଖ୍ୟାରୁ ଆଗକୁ ବା ଫର୍ୱାର୍ଡ଼ ଓ ପଛକୁ ବା ବ୍ୟାକ୍ୱାର୍ଡ଼ ଯିବାର କିଛି ମନେ ଛୁଆଁ ଉଦାହରଣ ଦେଖିବା ଆଜି ଛୋଟୁ ତା ଭଉଣୀ ପିଙ୍କି ସହିତ ପାର୍କରେ ଖେଳିବାକୁ ଯାଇଛି ଶୁଆ ସେଠାରେ ପହଞ୍ଚିବା ପରେ ଦେଖିଲା ଯେ ଗଛରେ ଏକ ସିଡ଼ି ଝୁଲୁଛି ଏବଂ ଏକ ମାଙ୍କଡ଼ ଡେଇଁ ଡିଁ ସେହି ସିଢ଼ିରେ ଖେଳୁଛି ସେହି ଦୁହେଁ ମାଙ୍କଡ଼ ଖେଳୁଥିବାର ଦେଖିଲେ पिला मनी आमी एही सिडी रे 1 कर 10 पर्यंत संख्या लिखिबा तापरे माकड की परी खेळुची ताहा देखिबा सहज हेबो छुटु देख प्रथमे से माकडटी सिडी रे तृतीय पाज उपरे चढि गला आउ तापरे से गुठी पाच आगो को ढेइला ପିଲାମାନେ ତୁମେ କ'ଣ ମୋତେ କହିପାରିବ ଯେତେବେଳେ ସେ ଶିଡ଼ିର ତୃତୀୟ ପାହାଚରୁ ଗୋଟିଏ ପାହାଚ ଆଗକୁ ଡେଇଁଲା ତେବେ ମାଙ୍କଡ଼ କେଉଁ ପାହାଚରେ ପହଞ୍ଚିବ ହଁ ଏବେ ସେ ଶିଡ଼ିର ଚତୁର୍ଥ ପାହାଚରେ ପହଞ୍ଚି ଯାଇଛି ଛୋଟ ଏବେ ସେ ଡେଇଁ ଡେଇଁକା ଶିଡ଼ିର ନବମ ପାହାଚରେ ପହଞ୍ଚିଛି ପିଙ୍କି ଏବେ ସେ ଏକ ପାଦ ପଛକୁ ଫେରିଆସିଛି ତେବେ ସେ କେଉଁ ପାହାଚକୁ ଆସିଛି ସିଡ଼ିର ଅଷ୍ଟମ ପାହାଚଟି ଶିଡ଼ିର ନବମ ପାହାଚର ଗୋଟିଏ ପାହାଚ ଆଗକୁ ଅଛି ଏହାର ଅର୍ଥ ହେଉଛି ସେ ସିଡ଼ିର ଅଷ୍ଟମ ପାହାଚରେ ଅଛି ପିଲାମାନେ ତୁମେ ଦେଖିଲ ଏହି ମାଙ୍କଡ଼ଟି କିପରି ପଛକୁ ଓ ଆଗକୁ ଯାଉଛି ପ୍ରଥମେ ସେ ଶିଢ଼ିର ତୃତୀୟ ପାହାଚ ଉପରେ ଥିଲା ଆଉ ଗୋଟିଏ ପାଦ ଆଗକୁ ଡେଇଁ ତା'ପରେ ସେ ଶିଡ଼ିର ଚତୁର୍ଥ ପାହାଚରେ ପହଞ୍ଚିଲା ତାପରେ ସେ ଶିଢ଼ିର ନବମ ପାହାଚକୁ ଉଠି

ଆସ ଦେଖିବା ଏକୋଇଶରୁ ପରବର୍ତ୍ତୀ ଘର ସଂଖ୍ୟା ବାଇଶର ଚବିଶ ନମ୍ବର ଘର ବାସିଗଲା ଶ୍ୟାମର ଘର ଶ୍ୟାମ ଘରକୁ ଗଲା ଆଉ ଦୁହେଁ ଖେଳିବା ଆରମ୍ଭ କଲେ କିଛି ସମୟ ଖେଳିବା ପରେ ଛୋଟ ଶ୍ୟାମ ଘରୁ ବାହାରିଲା ଆଉ ନିଜ ଘର ଆଡ଼କୁ ଯିବା ଆରମ୍ଭ କଲା पाने तुमर मन अच्छे कि जब छोटू निज़र श्याम घर आड़ को से क्यों नंबर घर सब देखी हाँ से एक बैश तेईस और तापर चबीश नंबर घर देखला बर्तमान से फेरी आसुची से चबीस नंबर घर बाहर को आसला घर संख्या हूँ तेईस

পাই এতিকি। এই ভিডিওরে আমি সংখ্যার আগকু বা ফরওয়ার্ড গণিবা এবং পছকু বা ব্যাকওয়ার্ড গণিবার কিছু মনে ছুঁ উদাহরণ দেখ আশা করুচি তুমি এই বিষয় ঠিক ভাবে বুঝিপারিছ তেব পিলা মানে